ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏକ କ୍ୟାନ୍ସର ରୋଗ ପରାମର୍ଶ ଶିବିର ଆଜି ଆୟୋଜିତ ହୋଇଥିଲା। ଏହି ଶିବିରରେ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରର ସ୍ପେଶାଲିଷ୍ଟ ଡାକ୍ତରମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାଇରେକ୍ଟର ଅଫ୍ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ଡକ୍ଟର ଲଳାଚନ୍ଦୁ ପାଣିଗ୍ରାହୀ, କ୍ୟାନ୍ସର ରୋଗ ଚିକିତ୍ସା ସରକାରୀ ହସ୍ପିଟାଲରେ ମିଳୁଥିବା ବିଭିନ୍ନ ଚିକିତ୍ସା ତଥା ସରକାରଙ୍କ ପଦକ୍ଷେପ ଉପରେ ସୂଚନା ଦେଇଥିଲେ। ଏହି ଶିବିରରେ ବଲାଙ୍ଗୀର ଜିଲ୍ଲାର 50 ଜଣ କର୍କଟ ରୋଗୀଙ୍କ ଦେଖାଯାଇଥିଲା ଏବଂ ତାଙ୍କୁ ବିଭିନ୍ନ ପରାମର୍ଶ ଦିଆଯାଇଥିଲା। ଆଗରୁ କିଛି ଜାଣି ହେଲାନି ଉଠାରେ କାମ କରୁଥିଲେ ତ ଟାଇମ ଟେବୁଲ ଖାନା ସେ ଆସି ଅପରେସନ ହେଇଗଲା ଅପରେସନ ପରେ ରେଡିଏସନ ଆମତର ବି ଏବେ ଏଠି କ୍ୟାନ୍ସର ଡାକ୍ତର ଅଛନ୍ତି ଜାଣିଲେ ତମର କିଛି ଅସୁବିଧା ହେବନି ଛୋଟ ମୋଟ କଥାରେ ବି ଆସିକି ଦେଖା କରିବେ। ମୁଁ ଡକ୍ଟର ଲଲାଟେନ୍ଦୁ ଷଡ଼ଙ୍ଗୀ, ଡାଇରେକ୍ଟର ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର। ଆମର ଆଜିକାର ଏଠିକାର କର୍କଟ ରୋଗ ପରାମର୍ଶ ଶିବିର କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସବୁବେଳେ ପ୍ରୟାସ କରୁଛୁ ଯେଉଁ ଯେଉଁ ଜାଗା ଅପହଞ୍ଚ ଫ୍ରମ୍ ସେଣ୍ଟର ଅଫ୍ କ୍ୟାନ୍ସର କେୟାର ସେଠି ଯେମିତି ରୋଗୀମାନଙ୍କର ସୁବିଧା ପାଇଁ ସବୁବେଳେ ପ୍ରୟାସ ଜାରି ରହିଛି। ଏଇ ଯେଉଁ କ୍ୟାନ୍ସର ନୋଡାଲ ସେଣ୍ଟର ବଲାଙ୍ଗୀର ମେଡ଼ିକାଲ କଲେଜରେ ହେଇଛି, ଡକ୍ଟର ଅବିନାଶ ମିଶ୍ର ତାକୁ ତତ୍ତ୍ୱାବଧାନ କରୁଛନ୍ତି, ସେ ଆମ ପାଖରେ ଟ୍ରେନିଂ ନେଇଛନ୍ତି। ଏଠିକାର ଯେତେ ରୋଗୀ ତାଙ୍କ ପାଖକୁ ଆସିବେ ସେ ଆମ ସାଙ୍ଗରେ ପରାମର୍ଶ କରି ତା'ର ଟ୍ରିଟମେଣ୍ଟ ଯେତିକି ସେ କରିପାରିବେ କରିବେ, ନହେଲେ ସେ ଆମ ପାଖକୁ ପଠେଇବେ। ଏହାର ଉଦ୍ଦେଶ୍ୟ ହେଉଛି ସେ ଏତିକିରେ ଆମର ସୀମିତ ରହିବନି, କାହିଁକିନା ଏତିକି ସାଧାରଣ ପର୍ଯ୍ୟାପ୍ତ ନୁହଁ। କ୍ୟାନ୍ସର ରୋଗୀଙ୍କ ପାଇଁ ସର୍ଜରୀ ଦରକାର, ରେଡିଏସନ୍ ଦରକାର, ଫଲୋ ଅପ୍ ଟ୍ରିଟମେଣ୍ଟ ଦରକାର, ବହୁତ ପ୍ରକାର ଟ୍ରିଟମେଣ୍ଟ ଦରକାର। ସେଥିପାଇଁ ଓଡ଼ିଶା ସରକାର ବହୁତ ସଜାଗ। ବର୍ତ୍ତମାନ ପୁରା ଓଡ଼ିଶାରେ କଟକ, ବ୍ରହ୍ମପୁର, ବୁର୍ଲା ଛାଡ଼ିକିରି ଆଉ 8ଟା ଜାଗାରେ କ୍ୟାନ୍ସର ୱିଙ୍ଗ ପ୍ରତିଷ୍ଠା ହେବାକୁ ଯାଉଛି। ଅଲରେଡ଼ି ବଜେଟରୀ ଆପ୍ରୁଭାଲ୍ ମିଳିସାରିଲାଣି, ଆର୍କିଟେକ୍ଚରାଲ ପ୍ଲାନ୍ ରେଡ଼ି ହୋଇସାରିଲାଣି, ହୁଏତ ଆଗାମୀ 2 ମାସ ମଧ୍ୟରେ ସବୁ ଜାଗାରେ କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇଯିବ। ସେଥିରେ ପ୍ରଥମ ଅବସ୍ଥାରେ ଆମେ ରେଡ଼ିଏସନ୍ ମେସିନ୍ ଲଗାଇବୁ, କେମୋଥେରାପି ଦିଆହେବ, ତାପରେ ତାକୁ ସର୍ଜିକାଲ ସର୍ଭିସେସ୍ ସେଠି ଆରମ୍ଭ କରାଯିବ। ପ୍ରତି ସେଣ୍ଟର 5 ମହଲା ବିଶିଷ୍ଟ ହେବ, G+4। କେତେଟା ଜାଗାରେ ଅଲରେଡ଼ି ତା'ର କାମ ଆରମ୍ଭ ହୋଇସାରିଲାଣି, ଆଉ ଆମ ନୂଆ ସେକ୍ରେଟେରୀ ମହୋଦୟଙ୍କ ତତ୍ତ୍ୱାବଧାନରେ ଗତ 17 ତାରିଖ ମିଟିଂ ହୋଇଥିଲା, ସମସ୍ତଙ୍କୁ ଟାଇମ୍ ଲାଇନ୍ ଦିଆହେଇଛି। ଗଭର୍ଣ୍ଣମେଣ୍ଟ 1045 କୋଟି ଟଙ୍କା ତା ଉପରେ ବ୍ୟୟ କରିବାକୁ ଯାଉଛି। ଏତିକି ପ୍ରୟାସ ହେଇ ସେଣ୍ଟର ଗୁଡ଼ା କେଉଁଠି କେଉଁଠି ହେଲା, କଟକ ଛାଡ଼ି ଦିଅନ୍ତୁ, ବୁର୍ଲା, ବ୍ରହ୍ମପୁର ଛାଡ଼ିଲା ପରେ କ୍ୟାପିଟାଲ ହସ୍ପିଟାଲ, କୋରାପୁଟ, ଭବାନୀପାଟଣା, ବଲାଙ୍ଗୀର, କେଉଁଝର, ବାଲେଶ୍ୱର, ବାରିପଦା, ଯେଉଁଠି ଯେଉଁଠି ନୂଆ ନୂଆ ମେଡ଼ିକାଲ କଲେଜ ହେଇଛି ସେ ସବୁ ଜାଗାରେ ଆମେ କ୍ୟାନ୍ସର ୱିଙ୍ଗ କ୍ରିଏଟ୍ କରିବୁ। ବରଗଡ଼ରେ ଅଲରେଡ଼ି କନଷ୍ଟ୍ରକ୍ସନ୍ ଚାଲିଛି, ଫାର୍ଷ୍ଟ ଫ୍ଲୋର କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହୋଇଗଲାଣି। ତେଣୁ ଆଗାମୀ 2 ବର୍ଷ ମଧ୍ୟରେ ଆମର ଏଇ ସେଣ୍ଟର ଗୁଡ଼ା ରେଡ଼ିଓଥେରାପି ଓ କେମୋଥେରାପି ଉପରେ ଆଡିକ୍ୱେଟଲି ରିପ୍ରେଜେଣ୍ଟେଡ଼ ହୋଇଯିବ। ତେଣୁ ଲୋକଙ୍କୁ ଆଉ ଯାଇକିରି 2 ମାସ 3 ମାସ ରହି କଟକ ବ୍ରହ୍ମପୁର, କଟକ ବୁର୍ଲା, ବ୍ରହ୍ମପୁର, ଭୁବନେଶ୍ୱର ରହି ରେଡ଼ିଏସନ୍ ନେବାକୁ ଦରକାର ପଡ଼ିବ ନାହିଁ। ସାର୍, ଏ କ୍ୟାନ୍ସର କ୍ୟାନ୍ସର ଉପଚାର ବାହାରି ଆଗରୁ ଆପଣ 20 ବର୍ଷ ତଳେ କ୍ୟାନ୍ସର ଟ୍ରିଟମେଣ୍ଟରେ କ୍ୟୁର ହେଉଥିଲେ 10-15%। ଆଜିକା ଡେଟ୍ରେ ୱେଷ୍ଟର୍ଣ୍ଣ ଲିଟରେଚର୍ ଅନୁସାରେ 50% କ୍ୟାନ୍ସର ସାର୍ କ୍ୟୁର, ବହୁତ ବଡ଼ ଉପଲବ୍ଧ। ପ୍ରତି ବର୍ଷ
1% କ୍ୟାନ୍ସର କ୍ୟୁର ରେଟ୍ ବଢ଼ି ବଢ଼ି ଚାଲିଛି। ସେଇଟାକୁ ଆମେ ଆମ ଦେଶରେ କେମିତି କେତେ ଫାଷ୍ଟ ରିପ୍ଲିକେଟ୍ କରିପାରିବା, ସେଇଟା ହେଉଛି ଚ୍ୟାଲେଞ୍ଜ। ତା ପାଇଁ ଟେକ୍ନୋଲୋଜିର ସାହାଯ୍ୟ ନେବାକୁ ପଡ଼ିବ, ଆଉ ତା ପାଇଁ ଲୋକ ଖାଲି ଇକ୍ୟୁପମେଣ୍ଟ ଲଗାଇଦେଲେ ହେବନି, ମ୍ୟାନ୍ ବିହାଇଣ୍ଡ ଦି ଇକ୍ୟୁପମେଣ୍ଟ ଇଜ୍ ମୋର ଇମ୍ପୋର୍ଟାଣ୍ଟ। ଆମ ଲୋକଙ୍କୁ ତା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ଲାଷ୍ଟ 5-6 ବର୍ଷରେ କ୍ୟାନ୍ସର ଟ୍ରିଟମେଣ୍ଟ ଉପରେ ଓଡ଼ିଶାରେ ପ୍ରଗତି ବହୁତ ହେଇଛି, ବହୁତ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଲାଠୁ ବହୁତ ପିଲା ଯେଉଁମାନେ କି ବାହାରକୁ ପଳାଇ ଯାଉଥିଲେ ସେମାନେ ଫେରିବା ଆରମ୍ଭ କଲେ। ତେଣୁ ଆମର କ୍ୟାନ୍ସର ଟ୍ରିଟମେଣ୍ଟ ଫ୍ୟୁଚର ଇଜ୍ ଭେରି ବ୍ରାଇଟ୍। ସେ ସବୁ ସରକାରୀ ବର୍ତ୍ତମାନ ତ ସବୁ ମାଗଣା, ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ ସେଠି ଟ୍ରିଟମେଣ୍ଟର କିଛି ଖର୍ଚ୍ଚ ନାହିଁ, କିଛି ଖର୍ଚ୍ଚ ନାହିଁ। ଯେଉଁ କେମୋଥେରାପି ଦିଆହେଉଛି ବହୁତ ହାଇ ଏଣ୍ଡ କେମୋଥେରାପି ଦିଆହେଉଛି, ତା ଛଡ଼ା ଯେଉଁ ସରକାରଙ୍କର ଯେଉଁ BSKY ଯୋଜନା ଅଛି, 5-10 ଲକ୍ଷର ଯେଉଁ ଫ୍ରି ଟ୍ରିଟମେଣ୍ଟ ଯୋଜନା ଅଛି, ବହୁତ ଗୋଟେ ଟପ୍ ଏଣ୍ଡ ହସ୍ପିଟାଲର ତ BSKY ଫେସିଲିଟି ଆଭେଲେବୁଲ ହୋଇଗଲା। ତେଣୁ ବର୍ତ୍ତମାନ ଲୋକଙ୍କ ପାଇଁ, ରୋଗୀଙ୍କ ପାଇଁ ଯେଉଁ ପଇସା ଆର୍ଥିକ ସମସ୍ୟା ସମସ୍ୟା ନୁହଁ, ସମସ୍ୟା ହେଉଛି ତାଙ୍କର ନିଜର ଲଜିଷ୍ଟିକ, କାହାର କେହି ସାଙ୍ଗରେ ଯିବାକୁ ନାହାନ୍ତି କି ଦୂର ଯାଇକି ରହିବାକୁ ନାହାନ୍ତି। ସେଇଟାକୁ ବର୍ତ୍ତମାନ ସରକାର ପ୍ରୟାସ କରୁଛନ୍ତି କେମିତି ସେଣ୍ଟରଗୁଡ଼ା କ୍ରିଏଟ୍ ହୋଇଯାଉ, ଯେମିତି ରୋଗୀଙ୍କ ପାଖରେ ସେଣ୍ଟର ଯେଉଁଟା ଟ୍ରିଟମେଣ୍ଟ ସେମାନେ ଇଜିଲି ଆକ୍ସେସ୍ କରିପାରିବେ। ଲୋକ ସଚେତନ ହେବା ଦରକାର। ଧରନ୍ତୁ ପାଟି ଭିତରେ ଗୋଟେ କ୍ୟାନ୍ସର ଗୋଟେ ଛୋଟିଆ ଜିନିଷଟେ ଯଦି ହେଇଥିବ ସେଇଟା ବଧିରା କରିକିରି ବି ଛୋଟ ଅପରେସନ୍ରେ ରୋଗଟାକୁ ବାହାର କରିହେବ। ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ସେଇଟା ହେଇପାରିବ। ତା ପାଇଁ ଆଉ ରେଡ଼ିଏସନ୍ କେମୋର ବି ଆବଶ୍ୟକତା ଦରକାର ନ ହୁଏ। କିନ୍ତୁ ରୋଗଟା ଯେତେବେଳେ ସେଇଠୁ ବାହାରିକି ହାଡ଼ କିମ୍ବା ଚର୍ମକୁ ଆସିଯାଏ ସେତେବେଳେ ଅପରେସନ୍ ସାଧା ଅପରେସନ୍ ହୁଏନି, ବଡ଼ ଅପରେସନ୍ ହୁଏ। ତା ଭିତରେ ପ୍ଲାଷ୍ଟିକ୍ ସର୍ଜନ୍ର ଦରକାର ହୁଏ, ଆଉ ଅଲଗା ଜାଗାରୁ ମାଂସ ବା ଚର୍ମ ଆଣିକି ଯୋଡ଼ିବାକୁ ପଡ଼େ, କମ୍ପ୍ଲିକେଟେଡ଼୍ ଅପରେସନ୍ ହୁଏ। ସେଥିପାଇଁ ଭୁବନେଶ୍ୱର କଟକ କିମ୍ବା ରାଉରକେଲା ବ୍ରହ୍ମପୁରକୁ ଆସିବାକୁ ପଡ଼ିପାରେ। ତାପରେ ରେଡ଼ିଓଥେରାପିର ଆବଶ୍ୟକତା ବି ରହିଛି। ଆଜିକାଲି ଆମ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ସହାୟତାରେ କେବଳ ଆଚାର୍ଯ୍ୟ ହରିହର ନୁହଁ, ବହୁତ ଗୁଡ଼ିଏ ମେଡ଼ିକାଲ କଲେଜ ଆଉ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ରେଡ଼ିଏସନ୍ ଚିକିତ୍ସାର ଫ୍ୟାସିଲିଟି ଆସିଲାଣି। ଆଗାମୀ ଦିନରେ ଆହୁରି ଅଧିକା ଆସିବ, ଆଉ ପ୍ରତ୍ୟେକ ଜିଲ୍ଲାରେ କେମୋଥେରାପି ସେଣ୍ଟର ବି ଗଢ଼ି ଉଠିଲାଣି। ତେଣୁ ରୋଗୀମାନେ ବହୁତ ସୁବିଧା ପାଇଲେଣି। ଫର୍ ଏକ୍ଜାମ୍ପଲ୍, ଆମର ଏଇଠି ବର୍ଷେ 2 ବର୍ଷ ତଳେ ଏଇଠି କର୍କଟ ରୋଗୀ ଆସିଲେ କେଉଁଠିକି ଯିବେ ସେ ଜାଣିପାରୁନଥିଲେ, କିନ୍ତୁ ଏଇଠି ଆମର ଗୋଟେ ସେଣ୍ଟର ରହିଲାଣି ଯେଉଁଥିରେ କି ଜଣେ ଡାକ୍ତର ନୋଡାଲ ଅଫିସର ଅଛନ୍ତି। ସିଏ ତାଙ୍କର ଭଲ ଭାବେ କର୍କଟ ରୋଗ ଚିକିତ୍ସା କରିବାର ଜ୍ଞାନ ରହିଛି, ତାଙ୍କୁ ବି ଟ୍ରେନିଂ ଦିଆହେଇଛି। ସୋ ସେ ବଡ଼ ସେଣ୍ଟରରୁ କିଛି ଆଡ଼ଭାଇସ୍ ଆଣିକି ରୋଗୀମାନେ ଆସିଲା ପରେ ତାକୁ ଏଇଠି ସେଟାକୁ ସମାପିତ କରିଥାନ୍ତି। ଯଥା ଗୋଟିଏ କେମୋଥେରାପି ଦେଇକି ଆସିଲା ପରେ ସେ ବାକି କେମୋ ଗୁଡ଼ାକୁ ଏଇଠି ସେ କମ୍ପ୍ଲିଟ୍ କରିଥାନ୍ତି, ଆଉ ରୋଗୀର ନିତିଦିନିଆ କମ୍ପ୍ଲିକେସନ୍ ପ୍ରୋବ୍ଲେମ୍ ଗୁଡ଼ାକୁ ବି ସେ ଦେଖିପାରନ୍ତି। ଆଉ ଆମର ଗୋଟେ ଅଛି ଟେଲିମେଡ଼ିସିନ୍ ସେବା ବି ଅଛି, ଏଇଟା ବଲାଙ୍ଗୀରରେ ବି ସବୁ ଜିଲ୍ଲାରେ ଅଛି। ଆଚାର୍ଯ୍ୟ ହରିହର ସାଙ୍ଗରେ କନେକ୍ସନ୍ ରହିଛି, ଏମ୍ସ ହସ୍ପିଟାଲ ସାଙ୍ଗରେ କନେକ୍ସନ୍ ରହିଛି, ଆଉ ଡାକ୍ତରମାନେ ରୋଗୀକୁ ଚିକିତ୍ସା କରିବା ସମୟରେ ଫଲୋଅପ୍ ସମୟରେ ଯଦି କିଛି ସମସ୍ୟା ଦେଖନ୍ତି ତାହେଲେ ଟେଲିମେଡ଼ିସିନ୍ରେ ବି ଆମ ସାଙ୍ଗରେ ପରାମର୍ଶ କରିକି ବି ବହୁତ ଜିନିଷ ତାକୁ ସଲ୍ଭ କରିପାରନ୍ତି, ଅଯଥା ରୋଗୀକୁ ଏତେ ଦୂର ଯିବାକୁ ପଡ଼ିନପାରେ। ମୁଁ ହେଉଛି ଡକ୍ଟର ଅବିନାଶ ମିଶ୍ର, ଡିଷ୍ଟ୍ରିକ୍ଟ କ୍ୟାନ୍ସର ନୋଡାଲ ଅଫିସର। ଆଜିକାର ଏହି କ୍ୟାନ୍ସର କ୍ୟାମ୍ପ ଆମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ମୁଁ ଅର୍ଗାନାଇଜ୍ କରୁଛି। ଆଜି ଏଠି 50 ପେସେଣ୍ଟ ଆମର ପରାମର୍ଶ ପାଇଛନ୍ତି ଆଉ ଚିକିତ୍ସା ପାଇଛନ୍ତି, ଆଉ ଚିକିତ୍ସା ଆମେ ବଲାଙ୍ଗୀରରେ ଦାନ କରୁଛୁ, କିଛି ଅସୁବିଧା ନାହିଁ। ପେସେଣ୍ଟକୁ ଆଉ ଦୂରଦୂରାନ୍ତରେ ଯିବାକୁ ପଡ଼ୁନାହିଁ, ଖର୍ଚ୍ଚାନ୍ତର ହେଉନାହାନ୍ତି ସେମାନେ। ଗତ ବର୍ଷ ଆମେ 1138 ପେସେଣ୍ଟ ଦେଖିଥିଲୁ, ତା ମଧ୍ୟରୁ 812 ପେସେଣ୍ଟ ଆମେ ଟ୍ରିଟ୍ କରିଥିଲୁ। ଏଇ ବର୍ଷ ସେମିତି ଅକ୍ଟୋବର ମାସ ପର୍ଯ୍ୟନ୍ତ 987 ପେସେଣ୍ଟ ଦେଖିଛୁ, ତା ଦେହରୁ 584 ପେସେଣ୍ଟ ଆମେ ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିଛୁ ଏଠି।
ଆଉ ସବୁ ତା ମଧ୍ୟରୁ ମିଶିକିରି ଫିମେଲ୍ କେସ୍ରେ ବ୍ରେଷ୍ଟ କ୍ୟାନ୍ସର ଆଉ ମେଲ୍ ମାନଙ୍କ କେସ୍ରେ ଓରାଲ୍ ଆଣ୍ଡ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରଟା କମନ୍ ରହୁଛି, ଯେଉଁଟାକି ଏଠି ଟ୍ରିଟମେଣ୍ଟ ହୋଇପାରୁଛି, ସର୍ଜରୀ ମଧ୍ୟ ହୋଇପାରୁଛି, ଆଉ ସେମାନେ ଠିକ୍ ବି ମଧ୍ୟ ହୋଇପାରୁଛନ୍ତି। ଆଜ୍ଞା 1 lakh ସରି 220 220 ଜଣ ପ୍ରତି ଲକ୍ଷ ପପୁଲେସନ୍ ଉପରେ।